ନମସ୍କାର, ମୁଁ ଲିପୁନ। ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶାର ସମସ୍ତ ଜିଲ୍ଲାରେ ସମସ୍ତ ପ୍ରାଥମିକ ମାଧ୍ୟମିକ ସ୍କୁଲରେ ଷାଡ଼ମାସିକ ପରୀକ୍ଷା ନଭେମ୍ବର 1ରୁ ଆରମ୍ଭ ହୋଇଯିବ, ମାନେ ଆଜିଠାରୁ ଷାଡ଼ମାସିକ ପରୀକ୍ଷା ଆରମ୍ଭ ହୋଇଯିବ। କିନ୍ତୁ ସମସ୍ତ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚି ପାରିନାହିଁ। ତ ପରୀକ୍ଷା କିପରି ହେବ, ତା ସହିତ ପ୍ରଶ୍ନପତ୍ର ତ ପହଞ୍ଚି ପାରିନାହିଁ ସ୍କୁଲରେ, କିନ୍ତୁ ଏ ପ୍ରଶ୍ନପତ୍ର ଲିକ୍ ହେବାରେ ଲାଗିଛି। ବଜାର ଘାଟରେ ସବୁଆଡ଼େ ମିଳୁଛି ପ୍ରଶ୍ନପତ୍ର। ତ ଆପଣମାନେ ଭାବୁଥିବେ ସ୍କୁଲରେ ତ ପ୍ରଶ୍ନପତ୍ର ପହଞ୍ଚି ପାରିଲାନି ଯେତେ ପହଞ୍ଚିବା କଥା, କିନ୍ତୁ ଏ ପ୍ରଶ୍ନପତ୍ର କିପରି ଭାଇରାଲ ହେଉଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଚତୁର୍ଥ ଶ୍ରେଣୀର ଗଣିତ, ସପ୍ତମ ଶ୍ରେଣୀର ହିନ୍ଦୀ ପ୍ରଶ୍ନପତ୍ର ଏଯାଏଁ କୌଣସି ବିଦ୍ୟାଳୟରେ ପହଞ୍ଚି ପାରିନାହିଁ। ଆହୁରି ମଧ୍ୟ ବହୁତ ସାରା ସବଜେକ୍ଟର ପ୍ରଶ୍ନପତ୍ର ଯେତିକି ଆସିବା କଥା ତାଠାରୁ କମ୍ ଆସିଛି ସ୍କୁଲରେ। ତେଣୁ ପରୀକ୍ଷା ହେବା ପାଇଁ କ'ଣ ହେଇଛି ନା, ଯେଉଁ ପ୍ରଶ୍ନପତ୍ରର ଜେରକ୍ସ କରାଯାଉଛି, ତ ଜେରକ୍ସ ହେବାବେଳେ ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି, ଯାହାଫଳରେ ସବୁଆଡ଼େ ମିଳୁଛି ପ୍ରଶ୍ନପତ୍ର ବଜାର ଘାଟରେ। ତ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳୁଥିବା ସରକାର ଏଭଳି ଅଦ୍ଭୁତ ନିଷ୍ପତ୍ତି ପାଇଁ କିଏ ଦାୟୀ ରହିବ, ତାହା ମୁଖ୍ୟ ପ୍ରଶ୍ନବାଚୀ ହୋଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଏହିଭଳି ପରୀକ୍ଷା ହୁଏ ତାହେଲେ ପରୀକ୍ଷାର କୌଣସି ବି ଲାଭ ନାହିଁ। ତ ନିଶ୍ଚିତ ଭାବେ ସରକାରଙ୍କର ଏଇଟା ଗୋଟେ ଅବହେଳା, ଯାହାକି ଯେତିକି ପିଲା ପାଠ ପଢ଼ୁଛନ୍ତି ସେହି ହିସାବରେ ପ୍ରଶ୍ନପତ୍ର ସ୍କୁଲକୁ ଠିକ୍ ଟାଇମ୍ରେ ପଠାଯିବା ଦରକାର, କିନ୍ତୁ ସେଥିରେ ବିଳମ୍ବ ହେବାରୁ ବା ଠିକ୍ ଭାବରେ କାମ ନ ହେବାରୁ ମାନେ ଯେତିକି ପିଲା ଅଛନ୍ତି ସେତିକି ପ୍ରଶ୍ନପତ୍ର ଆସିକି ପହଞ୍ଚି ପାରିନାହିଁ, ଯାହାଫଳରେ ପ୍ରଶ୍ନପତ୍ରର ଜେରକ୍ସ ହୋଇଛି, ଯାହାଫଳରେ ପ୍ରଶ୍ନପତ୍ର ଲିକ୍ ହୋଇଛି, ଆଉ ସମସ୍ତେ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଜାଣିସାରିଛନ୍ତି। ତ ଏହି କ୍ଷେତ୍ରରେ ପରୀକ୍ଷା ହେବାର ମୂଲ୍ୟ କ'ଣ ରହୁଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥୀମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।